सत्य सत्य देखिए दवा गाँ टुआ कमाल के जो मैंने तो मो हसुले दी जन मन पड़ी ना मन पड़ी आम उपरे जो मैंने हसुले किसी कर देख देवार ठीक कही सांग जो मैंने गाँ टुका इज्जत उपर कथा आनी भी देखे देवार अच्छे गाँ टुका इज्जत उपर कथा आसिले गाँ टुका मैंने कौन कर पारती मन कइया कइया करे किमिया किमिया हस भाइया भाइया मिछ छनिया छनिया जिका लागी हुए आखि नुखुरा हुए नखरा नखरा दे इशारा इशारा प्रेम बखरा बखरा जिका लागी खोजे ओ कहा कि पढ़िबाकू मनटा किछि ओ कहा लागी छाती धक्का धक्का होछि ए सन गुटे तुरी महुरी बाजू पूरा गाउली फिंगे पंपा स्टाइली कलर टेकी चले जेई रजा स्माइली पूरा गाउली फिंगे पंपा स्टाइली कलर टेकी चले जेई रजा स्माइली चक्कर मारे भारी टक टक हुए तना घन करी टुआ टुई कु खोजे रे आखि कन कन हुए भारी छटपट हुए कल बल हे सीए ता लगी धाए रे ओ नुआ बसा बांधिबा कुड़ा शिखुची निज खोई जोगु निजे झुंटी पड़ुची ए सन ताने पूरी महुरी बाजू पूरा गाउली फिंगे पंपा स्टाइली कलर टेकी चले जेई रजा स्माइली पूरा गाउली फिंगे पंपा स्टाइली कलर टेकी चले जेई रजा स्माइली पूरा गाउली फिंगे पंपा स्टाइली कलर टेकी चले जेई रजा स्माइली पूरा गाउली फिंगे पंपा स्टाइली कलर टेकी चले जेई रजा स्माइली किस चाल गोटे चैनल खोल गोटे वीडियो बने दादा तो सार किए वीडियो करे हमर भाई ओ भाई चल भाई वीडियो बनिया भाई चल चल आम तो टाइम ही नहीं बाइक
देख देख आई जाए वीडियो करियो जा जा चल चल भाई तुम काम जा जा तू भी जा ताଙ୍କ ସହିତ ଭିଡିଓ କରିବୁ जा ସତ୍ୟ କଣ ପାଇଁ ଆସିଛୁ କି ତୁ କୋଉଠି ଆଇଛୁ ଆବେ ଯୋଉ ସାଙ୍ଗମାନେ ତୋ ଭାଇ ଉପରେ ହସିଲେ ଆଜି ପୁଣି ପଳେଇ ଆସିଛୁ ହାତ କରିବା ପାଇଁ ତତେ ମାନିଗଲି। ଗୋଟେ short କର। ଆମ ସାଥେ ଯେବେ ମିଶି ଯାଏ ହାତ ଡଙ୍ଗା ଦେଉଳରେ ଲାଗି ଯାଏ ନେତ ଛାତି କରି ଟାଣ କଲେ ଥରେ କଣ କିଏ ଡରେ ଆସୁ ପରସ ବତାସ ଆମ ସାଥେ ଯେବେ ମିଶି ଯାଏ ହାତ ଡଙ୍ଗା ଦେଉଳରେ ଲାଗି ଯାଏ ନେତ ଛାତି କରି ଟାଣ କଲେ ଥରେ କଣ କିଏ ଡରେ ଚିଞ୍ଚୁ ନା କହିବୁ ତୁ ତାକୁ ଚିଞ୍ଚୁ କି ହଁ ସେ ଆମ ଗାଁ ପିଲା ସେ ବହୁତ ଥର ହେଉଛି ଏଭଳିଆ ଭିଡ଼ିଓ ପାଖରେ କରେ ଆଉ ତାକୁ ନେଇ ଆସିବୁ ନେଇ ଆସୁ କାଲି କାଲି ତାକୁ କାଲି ଭିଡ଼ିଓ ବନେଇକି ଯିବା ଆମେ ସାଙ୍ଗେ ସାଙ୍ଗେ ଯିବା 10-15 ମିନିଟ୍ ଭିଡ଼ିଓ ବନେଇକି ପଳେଇ ଆସିବା ରେଡ଼ି କରିବା ଅଡ଼ିଓ ମାର୍କ ପୁରା ରହିବାର ଓ ତୁ ଜାଣୁନି ସାଙ୍ଗଟା କଲ୍ କର ହ୍ୟାଲୋ ହ୍ୟାଲୋ ଅଛି ଛକରେ ଅଛି କହୁନୁ ଯାଉ 5 ମିନିଟ୍ ଭିତରେ ଦେଇପାରୁନି କରିବି ଆଖିରେ କୋଉଟା ପଡ଼ିଗଲା କାନ୍ଦୁଛୁ କିଛି ହେଇଛି ମୋତେ କହିଲି ଆଉ ଭିଡ଼ିଓ ବନେଇବି କାହିଁ କ'ଣ ଲୋକ ବହୁତ କଥା କହିଲେଣି ମୋତେ ଲୋକ ତ କେତେ କଥା କ'ଣ କହିବେ ଛୁଆ ମିଳୁନାହାନ୍ତି ତୁ ଯେଉଁ ଛୁଆ ଆଣିଥିଲୁ ସେ ପଳେଇଲା ତା ବାପ ଡର କହିଲା ମୋତେ ଏମିତି କହୁଛନ୍ତି ମୁଁ କରିବି ଯଦି ଠିକ୍ ଅଛି ଯାଉ ଆମେ କରିବା ମୁଁ ଅଛି କରିବୁ ତ କରିବା ଆମେ କରିକି ଦେଖେଇଦେବାର ଆମେ କରିକି ଦେଖେଇଦେବାର ଅଛି ଆମେ ହାର ମାନିବାର ନାହିଁ ଯିବା କରିବା ଯିବା କରିବା ଭିଡ଼ିଓ ସବୁବେଳେ ସାଙ୍ଗ ମିଳିବା ବହୁତ ମୁସ୍କିଲ ହୁଏ ସେଦିନ ହସିଥିଲେ ଆମ 2 ଜଣ ଉପରେ ତଥାପି ମୁଁ ତାଙ୍କୁ କିଛି କହିଲିନି କାରଣ ତୁ ମୋ ସାଙ୍ଗରେ ଥିଲୁ ବ୍ୟସ୍ତ ତ ସାଙ୍ଗ ଅଛି ନା ତୋ ପାଖରେ ତାଙ୍କୁ ବି ଦେଖେଇଦେବାର ଅଛି ଗାଁ ଟୁଆ କ'ଣ କରିବା କରିକି ଦେଖେଇଦେବା ଠିକ୍ ଅଛି ଚାଲ କରିବା ତୁ ବନା ମୁଁ ଭିଡ଼ିଓ କରୁଛି ମୁଁ ବନେଇବି ହଁ ବନା ଟିକେ ଗାମଛାଟା ଭିଡ଼ି ଦିଏ ଠିକ୍ ଅଛି रेडी हाँ 1 धीरे धीरे तू मेरे लफ्ज़ों में आया रे
ଗାଡ଼ି ଛୁଆଟା। ହ୍ୟାଲୋ ହ୍ୟାଲୋ ବେ ହରି କୋଉଠି ବେ? ଏ ଗାଁ ଦୋକାନରେ ବସିଛି। କି ବେ ତତେ କହିଥିଲି ଭାଇ ଭିଡ଼ିଓ ବନେଇ ଆସିବୁନି। ଯାଉଛି ଯାଉଛି କେତେ ସମୟ ଲାଗିବ? ପହଞ୍ଚୁ ଗୋଟେ 2 ମିନିଟ୍ ଭିତରେ ପହଞ୍ଚୁ। ଗୋଟେ 2 ମିନିଟ୍ ତ? ଗୋଟେ 2 ମିନିଟ୍ ଠିକ୍ ଭିତରେ। ଅଛି ଜଲ୍ଦି ଆସି ପହଞ୍ଚ ଭିଡ଼ିଓ ଗୋଟେ କରିବା ଭଲସେ। ହଉ ପହଞ୍ଚୁ। ହଉ 2 ମିନିଟ୍ କହି 15 ମିନିଟ୍ ଘଣ୍ଟେ ହେଇଗଲାଣି ଗଲା ଗାଡ଼ି ଛୁଆଟା। ହ୍ୟାଲୋ ହ୍ୟାଲୋ ତ ସମୟ ଜ୍ଞାନ ଟିକେ ନାହିଁ କି? ଯାଉଛି ପହଞ୍ଚୁ। କ'ଣ ଯାଉଛି ମାନେ କେତେ ମିନିଟ୍ ଲାଗିବ? ଆଉ ଗୋଟେ ମିନିଟ୍। ତ ଗୋଟେ ମିନିଟ୍ କହିଲୁ 2 ମିନିଟ୍ରେ ଆଉଛୁ ଗୋଟେ ମିନିଟ୍ କେତେ ମିନିଟ୍ ଭିତରେ ଆସି ପହଞ୍ଚୁ? ଫାଇନାଲ୍ କରି କ'ଣ? ଆଉ ଗୋଟେ ମିନିଟ୍ ଭିତରେ ଯାଇ ପହଞ୍ଚିଲି ନାଇଁ ପାଖାପାଖି ହେଲୁଣି। ଲାଇଟ୍ ସର୍ଟ ହେଉଛି ଆର ଭିଡ଼ିଓ ବନେଉଛୁ ଏଇଟା ଆସି ପହଞ୍ଚୁ। ତାର ଦିନକୁ ମୋର ଦିନ ଆଜି ହଉ ବହୁତ ହେଇଗଲା। ଭିଡ଼ିଓ କରିବା ଏବେ। ତତେ କେତେଟା ବେଳେ କହିଥିଲି ଆସିତେ? ଏଠି କାମ ପଡ଼ିଗଲା ବ୍ୟସ୍ତ କି କାମ ତୁ ସେତେବେଳେ କହିବୁ 2 ମିନିଟ୍ 15 ମିନିଟ୍ 1 ମିନିଟ୍ ହେଇଗଲାଣି 2 ଘଣ୍ଟା ପରେ ଆସୁଛୁ ନା। ଗୋଟେ ସମୟ ଜ୍ଞାନ ଅଛି ନା? ମୋର ଟିକେ କାମ ଥିଲା। କି କାମ ଥିଲା? କି କାମ ଥିଲା ଜଣା ପଡ଼ୁନି? ଗୋଟେ ଭିଡ଼ିଓ କରିବାର ଅଛି। ବହୁତ ହଡ଼ ଏଇ କଥା କହୁଥିଲି ଯେତେବେଳେ ମୁଁ ଏସା କରିଦେବି ତେସା କରିଦେବି। ଭିଡ଼ିଓ କରିବ ତାର ଗୋଟେ ସମୟ ଜ୍ଞାନ ନାହିଁ ତା ସହିତ ପୁଣି ମୁଁ ଭିଡ଼ିଓ କରିବି। ଯା ତୋ ସାଙ୍ଗରେ କିଏ ଭିଡ଼ିଓ ବନେଇ ଛୋଟ ଲୋକ ଭିକାରୀ। କ'ଣ ବୋଲିବେ? କୋଉଠି ଥିଲୁ? କୋଉଠି ଆଣି ତତେ ପହଞ୍ଚିଥିଲା କିଏ ଏବେ? ଭାଇ ବହୁତ ଇଏ ଉଠିଲୁ ବେ। ଆଜି କ'ଣ ହେଲା ବେ ତୋର? ବନ୍ଦ କର। ତୋ ସାଙ୍ଗରେ ତୋ ଭଳିଆ ଗାଉଁଲି ସାଙ୍ଗରେ କିଏ ଭିଡ଼ିଓ କରିବ? ଶୁଣିକି ଯା। କ'ଣ ନବେଳେ କଥା କହି ପଳେଇବୁ? କ'ଣ ଜାଣିଛୁ ଗାଉଁଲି ତୋ ବିଷୟରେ? କ'ଣ ଜାଣିଛୁ? ଏ ଗାଉଁଲିଙ୍କ ଶାଗ ପଖାଳ ଯେଉଁ ମଜା ଅଛି ସେଇଟା ତମ ବଡ଼ ବଡ଼ଙ୍କ ବିରିୟାନୀରେ ନଥାଏ। ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବି, ଏ ଗାଉଁଲି ଆଜି ବଞ୍ଚିଛନ୍ତି ବୋଲି ତମେ ଆଜି ଶଳା ବଞ୍ଚିଛ। ନହେଲେ ଶଳା କେଉଁ ନାଳ ନର୍ଦମା ନହେଲେ କେଉଁ ଅଳିଆ କଥା ତମେ ଆଜି ପଡ଼ିଥାନ୍ତ। ଗାଉଁଲି ପାଣି ଆଜି ବଞ୍ଚିଛ ଗର୍ବ କରିବା କଥା ତମେ। ତ ଆହୁରି କହୁଛୁ ଗାଉଁଲି? ତୁ କେଉଁ ଜାଗାରେ ଥିଲୁ ବେ? କେଉଁ ଜାଗାରେ ଆଣି ପହଞ୍ଚେଇଲି? ବଢ଼ିଆ ଶିକ୍ଷା ମିଳୁଛି।